କାଲି ସନ୍ଧ୍ୟା ବେଳକୁ ପଟ୍ଟନାୟକଙ୍କ ଘରକୁ ଖାଇବାକୁ ଯିବାର ଅଛି। ମୁଁ ଯିବିନି। ଯିବନି ମାନେ ମୁଁ ତମକୁ କଥା ଦେଇ ସାରିଛି। ତମେ କଥା ଦେଇଛ, ତମେ ଯାଅ। ମତେ ପଚାରି କଥା ଦେଇଥିଲୁ କି? ତମେ ଗୋଟେ ନାରୀ, ନାରୀର ଇଚ୍ଛା ଅନିଚ୍ଛା କିଛି ନଥାଏ। ପୁରୁଷ ପଣିଆର ଗର୍ବ ଆଉ ଅହଙ୍କାରକୁ ମତେ ଏ ଘରେ ଶେଷ କରିବାକୁ ପଡ଼ିବ। ଏଇଟା ହଉଛି ଏଠି ମୋର ପ୍ରଥମ ଟାର୍ଗେଟ। ଝିଅ ଆମର ନୂଆ ବୋହୂ, ଆଜି ରାତି 8ଟା ତାରଙ୍ଗ ଓ ତାରଙ୍ଗ ପ୍ଲସ୍ ରେ।